ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଗୋଟେ ପୋଲିସ ଲୋକ ଦୁଇ ଜଣ ପୁଅମାନଙ୍କୁ ଡାକିକିରି ତମ ମା କୁଆଡ଼େ ଗଲେ ଏମିତି ପଚାରିଲେ। ସିଏ ସେଥିରୁ ଆମେ ଜାଣିଛୁ, ଆମେ ଭଉଣୀ ଘରକୁ ଯାଇଛନ୍ତି ଏମିତି କହିଲେ। ତାହେଲେ ଭଉଣୀକୁ ଫୋନ୍ କର ଏମିତି କହିଲା ବେଳକୁ ଭଉଣୀ, ଭାଇ ସମସ୍ତଙ୍କୁ ଫୋନ୍ କରି ବୁଝିଲା ବେଳକୁ କାହା ଘରକୁ ବି ଯାଇନାହାନ୍ତି। ସେଥିରୁ ପୋଲିସ ପୁରା ରାଗିକିରି ତାଙ୍କ ଦୁଇ ଜଣକୁ ବାଡ଼େଇବାକୁ ଆସିକିରି କହିଲେ, ବଲରେ ଯାଇକିରି ମାଆକୁ ନେଇ ଆସ। ତମ ମା ଯାଇକି କଲକାତାରେ ପହଞ୍ଚିଲଣି, ତମ ଏପର୍ଯ୍ୟନ୍ତ ଜାଣିନ? କେଉଁ ଦିନଠୁ ନାହାନ୍ତି? ଯାଅ, ଜଲ୍ଦି ଆଣିକି ଆସିବ ଏମିତି କହିଲେ। ସେ କଥା ଶୁଣି ଦେଇକିରି ତାଙ୍କର ମଧ୍ୟ ତିନିଟା ପୁଅ, ଯୋଡ଼େ ଝିଅ ଥିଲେ। ସମସ୍ତେ ଟିକେ ଟିକେ ପଇସା ଆଦାୟ କରିକି ଯାଅ, ମାଆକୁ ଆଣିବ ବୋଲି କହିଲେ। ଇଏ ହେଉଛନ୍ତି ବେବି, ୟାଙ୍କର ପାଞ୍ଚଟା ପିଲା। ବଡ଼ ପୁଅର ବାହାଘର ବେଳାରେ ଝିଅ ପଳେଇବ ବୋଲିକି ତା ଭଉଣୀ ତାଙ୍କୁ ବହୁତ ଗାଲି ଦେଇଥିବ। ତା ମୁହଁ ଭଲ ଲାଗୁନି ବୋଲି ସେ ପଳେଇଥିବ ଏମିତି କହିକି ବହୁତ କଳିକି ଯାଇଯାଇଥିବ। ସେଇ ଝିଅ ଆଗରୁ ସାନ ପୁଅକୁ ଭଲ ପାଇଥିବ। ତାକୁ ବାହାରିକି ଆଇଲା ବେଳକୁ ଘରେ ବହୁତ କଳିକିଜା ଲାଗିକିରି ସେଥିରୁ ତାଙ୍କ ମନ ବହୁତ ଭାଙ୍ଗି ଯାଇଥିବ। ତାହା ପୂର୍ବରୁ ତାଙ୍କର ଘର, ଜମି, ବାଡ଼ି ସବୁ ମାନେ ବନ୍ଧା ପକେଇକିରି ବହୁତ ଷ୍ଟ୍ରେସ୍କି ସେ ପଳେଇ ଯାଇଥିଲେ। ତାହାପରେ ଦୁଇ ଜଣ ପୁଅ କଲକାତାକୁ ଆଇଲା ବେଳକୁ ସେଠି ଗୋଟେ ଏକ୍ସ ମିଲିଟାରୀ ଅଫିସର ଥିଲେ। ତାଙ୍କ ସହଜରେ ମିଶିକିରି ତାଙ୍କୁ ଖୋଜିବାକୁ ଲାଗିଲେ। ସେଠି ପୋଲିସ ଷ୍ଟେସନରେ ଆସିକି ପଚାରିଲା ବେଳକୁ ସେ କହିଲେ, ତମ ମା ହେଉଛନ୍ତି ଆମେ ହୋମ୍ରେ ଛାଡ଼ି ଯାଇଛୁ, ସେଠି ଯାଇକି ଦେଖ। ସେଠି ଯାଇ ପଚାରିଲା ବେଳକୁ ସେ କହିଲେ, ହୋମ୍ରେ ତମ ମା କୁଆଡ଼େ ପଳେଇ ଯାଇଛନ୍ତି ଏମିତି କହିଲା ବେଳକୁ ଦୁଇ ଜଣ ପୁଅମାନେ ବହୁତ ଭାଙ୍ଗି ପଇଲେ। କାନ୍ଦି କାନ୍ଦିକିରି ସେଠାଠୁ ଆମେ କେମିତି ଯିବୁ ଏମିତି ପଚାରିଲା ବେଳକୁ ସେ ଆର୍ମି ଅଫିସର କହିଲେ, ତମେ ଘରକୁ ଯାଅ, ମୁଁ ପୁଣି ଡାକିବି। ତାପରେ ତାଙ୍କ ମା ସ୍ୱପ୍ନରେ ଖାଲି ଯାଅନି ଯାଅନି ଏମିତି କହିଲା ଭଳିଆ ଲାଗିଲା। ମା ବେବି କେମିତି ଯାଇକି ସେଠି ପହଞ୍ଚିଲେ, ତାଙ୍କ କଥା ଏଇଆ। ସବୁବେଳେ ସେ ଘରେ ଗୋଲାପ ସବୁ ନେଇକିରି, କଲୋନୀରେ କେତେକ ଘର ଅଛି, ସବୁଥିରେ ଗୋଟେ ଗୋଟେ ଗୋଲାପ ପକାଇ ଦିଅନ୍ତି। ଘର ମୁଦି ନେଇକିରି କିଏ କଷ୍ଟରେ ଅଛନ୍ତି ତାଙ୍କୁ ଦେଇଦିଅନ୍ତି। ତାଙ୍କ ପୁଅ ସ୍କୁଲ ପିଲାଙ୍କୁ ସ୍କୁଲରେ ଛାଡ଼ିବାକୁ ଗଲାବେଳକୁ ଗୋଟେ ପିଲାକୁ ନେଇକି ଆଇସ୍କ୍ରିମ୍ ଖୁଆଇ ଦେଇଥିଲେ। ସେମାନେ ସମସ୍ତେ ମିଶିକି ତାକୁ ବାଡ଼େଇବାକୁ ଆଇଲା ବେଳକୁ ସିଏ କହିଲେ, ମୋ ଝିଅ ଭଳିଆ ଦେଖାଦେଲା ତ ସେଇଥିପାଇଁ ଦେଇଦେଲି, ଏଇଆ କହିଲେ। ତାପରେ ସମସ୍ତଙ୍କର ଯେତେକ ଚିଠି ଆସିବ ସବୁ ନେଇକି ତାଙ୍କ ବେଗ୍ରେ ରଖିଦେବେ। ଚାହା ଲୋକ ପାଖରେ ବି କଳିକିଜ କରୁଥିଲେ। କାହିଁ ଚା ଦେଉଛୁ, ସେଥିରେ ମୋତେ ବେବସ ଲାଗୁଛି ଏମିତି କହନ୍ତି। ତାପରେ ପୋଲିସ ଶୋଇଥିବ, ତାକୁ ଯାଇକିରି ତୁ କ'ଣ ଶୋଇଛୁ? ଏଇଥିପାଇଁ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ତମେ ଏମିତି ଶୋଉଛ, ଡ୍ୟୁଟି କରୁନ ଏମିତି କହିଲା ବେଳକୁ ପୋଲିସ ଅଫିସର ରାଗିକିରି ତାଙ୍କ ଘରକୁ ଫୋନ୍ କରି ଡାକିଲା ବେଳକୁ ତାଙ୍କ ପୁଅ ଆଇଲା ବେଳକୁ ତାଙ୍କୁ ବହୁତ ହି ବଢ଼ିଆ ଦେଇଥିବେ। ପୋଲିସରେ ଆସିକିରି ତାପରେ ଚିଠି ତାକୁ ନେଇକିରି ପୋଲିସ ଷ୍ଟେସନରୁ ପୋଷ୍ଟ ଅଫିସ୍ ଆସି ପହଞ୍ଚିଲା ବେଳକୁ ସେଠି ସବୁତକ ଲେଟର୍, ସେ ଏରିଆକୁ ଯେତେକ ଲେଟର୍ ଆଇଲା ସବୁତକ ଏ ବେଗ୍ରେ ରଖିଛନ୍ତି। ସେଥିରୁ ପୁଅ ଯେତେ କହିଲେ ବି ଶୁଣୁନାହାନ୍ତି। ଲେଟର୍ ଦରକାର କହିଲା ବେଳକୁ ତାଙ୍କ ପୁଅ ରାଗିକିରି ଗୋଟେ ବାଡ଼େଇ ଦେଲେ। ସେଥିରୁ ଯେତେବେଳେ ଘରକୁ ଆଇଲେ ସେ କହିଲେ, ମୁଁ ତୋତେ ବାଡ଼େଇନି, ତୁ ହିଁ ମୋତେ ବାଡ଼େଇଥିଲୁ, ନେ ଖା ଏମିତି କହିଲା ବେଳକୁ ସେ କାନ୍ଦିଲେ ବୁହେ। ସମସ୍ତେ ଏଥରକ ମିଶିକିରି ମାଆକୁ ଗୋଟେ ମେଣ୍ଟାଲ ହସ୍ପିଟାଲରେ ରଖିଦେବା ଏଇଆ କହିକିରି ଡାକ୍ତର ପରାମର୍ଶ ନେଇକିରି ସେ ବହୁତ ମେଣ୍ଟାଲ ଇସ୍ୟୁରେ ଅଛନ୍ତି କହିକିରି ଡାକ୍ତର ବି ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ରଖିବାକୁ କହିଲେ। ସେତେବେଳେ ସମସ୍ତେ ଛାଡ଼ିକି ଯେମିତି ପଳେଇଲେ ତାଙ୍କ ମାନ ଭାଙ୍ଗି ପଇଲା। ସେଥିରୁ ସିଏ ସେଠାଠୁ ବାହାରି ପଡ଼ିକିରି ଖାଲି କାନ୍ଦି କାନ୍ଦିକିରି ସେଠାଠୁ ବାହାରି ପଡ଼ିଲେ। ଏଇଆ ହେଇକିରି ଗୋଟେ ଟ୍ରେନରେ ବସିକିରି ସେ ସିଧା କଲକାତାରେ ଯାଇକି ପହଞ୍ଚିଥିଲେ। ସେଇଠୁ ଦୁଇ ଜଣ ପୁଅ ମିଲିଟାରୀ ଅଫିସରର ସହାୟତା ସକାଶେ ତାଙ୍କ ବୋଉକୁ ପାଇଲେ। ତାହାପରେ ପୋଲିସ କେସ୍ ସବୁ ମୁକ୍ତି ହେଇକିରି ତାଙ୍କର ଘରକୁ ସେ ଗଲେ। ବହୁତ ଖୁସିବାସିରେ ଯାଇକିରି ରହିଲେ। ଏଇଟା ତାମିଲନାଡ଼ୁର ହେଇଥିବା ଗୋଟେ ସତ କାହାଣୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।